ମା ଦ୍ୱାରଶୁଣୀ ଯୁବକ ସଂଘ ପକ୍ଷରୁ ରକ୍ତଦାନ ଶିବିର। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ସାରମୁଳା ଗ୍ରାମ ପଞ୍ଚାୟତର ବଣକାଠି ସାମିଲ ଜୁଡ଼ପଡ଼ାର ମା ଦ୍ୱାରଶୁଣୀ ଯୁବକ ସଂଘ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ, ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ସଭାପତି କାନ୍ଦ୍ରା ସୁରେନ, ରାଜଗୋବିନ୍ଦପୁର ଯୁବନେତା ପ୍ରଦୀପ ଦାସ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ କରୋନା ସମୟରେ ଏଭଳି ମହତ କାର୍ଯ୍ୟ ଆୟୋଜନ କରିଥିବାରୁ ସଂଗଠନକୁ କ୍ଲବର ସମସ୍ତ ସଦସ୍ୟଙ୍କୁ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ।